हे स्वर्गीय पिता ମୁଁ ଆଜି ନମ୍ର ଓ ଭଙ୍ଗା ହୃଦୟରେ ତୁମ ସମ୍ମୁଖରେ ଆସିଅଛି। ବାଇବଲ ଲେଖାଯାଇଛି ଯେ ସମସ୍ତ ପାପ କରିଅଛନ୍ତି ପର ଈଶ୍ୱରଙ୍କ ମହିମାରୁ ବଞ୍ଚିତ ହୋଇଅଛନ୍ତି। ଏହି ସତ୍ୟକୁ ମୁଁ ମୋ ଜୀବନରେ ଅନୁଭବ କରୁଅଛି। ମୋର ଚିନ୍ତା କଥା ଓ କାମରେ ଅନେକ ଭୁଲ ଓ ପାପ ରହିଅଛି। ତୁମ ପବିତ୍ର ଇଚ୍ଛା ଅନୁସାରେ ଚାଲିବା ପରିବର୍ତ୍ତନ ହେବା ଅନେକ ସମୟରେ ମୁଁ ମୋହର ଇଚ୍ଛା ଅନୁସାରେ ଚାଲୁଅଛି। ତେଣୁ ଆଜି ମୁଁ ସତ୍ୟ ହୃଦୟରେ ମୋହର ସମସ୍ତ ପାପ ତୁମ ଆଗରେ ସ୍ୱୀକାର କରୁଅଛି। ହେ ପ୍ରଭୁ, ତୁମ ବାକ୍ୟ କହେ ଯେ ଯଦି ଆମେ ଆମ ପାପ ସ୍ୱୀକାର କରିବା ତେବେ ତୁମେ ନ୍ୟାୟବାନ ଓ ଦୟାଳୁ ହୋଇ ଆମକୁ କ୍ଷମା କରିବା ଓ ସମସ୍ତ ଅନ୍ୟରୁ ପବିତ୍ର କରିବା। ଏହି ପ୍ରତିଜ୍ଞାରେ ଆଶା ରଖି ମୁଁ ତୁମ ପାଖକୁ ଆସୁଅଛି। ମୋହର ହୃଦୟରେ ଯେ ଗର୍ବ, ହିଂସା, କ୍ରୋଧ, ଅସତ୍ୟତା ଓ ଅନ୍ୟାୟ ଖରାପ ଭାବନା ରହିଛି ସେସବୁ ପାଇଁ ମୁଁ ଦୁଃଖିତ। କେବେ କେବେ ମୁଁ ଭଲ କାମ କରିବାର ସୁଯୋଗ ପାଇଥିଲି କିନ୍ତୁ ତାହା କରିନଥିଲି। କେବେ କେବେ ମୁଁ ଅନ୍ୟମାନଙ୍କୁ ଯନ୍ତ୍ରଣା ଦେଇଅଛି ଓ ପ୍ରେମର ପଥରୁ ଦୂରେଇ ଗଲି। ହେ କରୁଣାମୟ ପିତା, ତୁମ ବାକ୍ୟ କହେ ଯେ ଭଙ୍ଗା ଓ ନମ୍ର ହୃଦୟକୁ ତୁମେ ତ୍ୟାଗ କରୁନାହଁ। ସେହି ଭଙ୍ଗା ହୃଦୟ ସହିତ ମୁଁ ତୁମ ପାଖକୁ ଆସିଅଛି। ମୋର ପାପ ପାଇଁ ମୁଁ ସତ୍ୟରେ ପଶ୍ଚାତାପ କରୁଅଛି। ମୋତେ କ୍ଷମା କର। ହେ ପ୍ରଭୁ, ତୁମ କରୁଣା କୃପା ଓ ଦୟା ଦ୍ୱାରା ମୋତେ ପବିତ୍ର କର ଯେପରିକି ତୁମ ବାକ୍ୟ କହେ। ହେ ଈଶ୍ୱର, ମୋହର ମନରେ ଶୁଦ୍ଧ ହୃଦୟ ସୃଷ୍ଟି କର ଓ ମୋତେ ପବିତ୍ର ଆତ୍ମା ଦିଅ। ହେ ପ୍ରଭୁ ଯୀଶୁ, ମୁଁ ବିଶ୍ୱାସ କରୁଅଛି ଯେ ତୁମ ମୋ ପାପ ପାଇଁ କ୍ରୁଶରେ ବଳିଦାନ ଦେଲ। ତୁମ ପବିତ୍ର ରକ୍ତ ମୋତେ ସମସ୍ତ ପାପରୁ ପବିତ୍ର କରିପାରେ। ଆଜି ମୁଁ ତୁମକୁ ମୋ ଜୀବନରେ ଉଦ୍ଧାରକର୍ତ୍ତା ଓ ପ୍ରଭୁ ଭାବେ ଗ୍ରହଣ କରିଛି। ମୋହର ଜୀବନକୁ ପରିବର୍ତ୍ତନ କର। ମୋତେ ପାପରୁ ଦୂରେଇ ନ୍ୟାୟ ଓ ସତ୍ୟରେ ପଥରେ ଚାଲିବାର ସାହାଯ୍ୟ କର। ହେ ପବିତ୍ର ଆତ୍ମା, ମୋହର ହୃଦୟରେ ବାସ କର ଓ ମୋତେ ନୂତନ ଜୀବନ ଦିଅ। ମୋତେ ଶକ୍ତି ଦିଅ ଯେ ମୁଁ ପରୀକ୍ଷାରେ ପଡ଼ିଲେ ମଧ୍ୟ ତୁମ ଇଚ୍ଛାକୁ ମନେ ପକାଇ ଠିକ୍ ପଥକୁ ଚାଲିପାରିବି। ମୋତେ ପ୍ରେମ, ନମ୍ରତା, ଧୈର୍ଯ୍ୟ ଓ କ୍ଷମାର ଆତ୍ମା ଦିଅ ଯେପରିକି ମୋ ଜୀବନ ତୁମ ମହିମା ପାଇଁ ହେଉ। ହେ ପ୍ରଭୁ, ଯେ ଆଗାମୀରେ ପାପରୁ ଦୂରେଇ ତୁମ ବାକ୍ୟ ଅନୁସାରେ ଜୀବନଯାପନ କରିବି। ତୁମ ବାକ୍ୟ ମୋ ପଥ ପାଇଁ ଦୀପ ଓ ଆଲୋକ ହେଉ। ପ୍ରତିଦିନ ମୋତେ ତୁମ ସତ୍ୟତାରେ ଚାଲିବାକୁ ଶିଖାଅ। ହେ ସ୍ୱର୍ଗୀୟ ପିତା, ତୁମ କ୍ଷମା ଓ ପ୍ରେମ ପାଇଁ ମୁଁ ତୁମକୁ ଧନ୍ୟବାଦ ଦେଉଛି। ମୋହର ପାପ କ୍ଷମା କରି ମୋତେ ନୂତନ ଜୀବନ ଦେଇଥିବାରେ ମୁଁ ଆପଣଙ୍କୁ ଆଗାମୀ ଦିନଗୁଡ଼ାକରେ ମୋହର ଜୀବନ ତୁମ ପ୍ରେମ ଓ ତୁମ ସତ୍ୟକୁ ପ୍ରକାଶ କରି ଏହି ପ୍ରାର୍ଥନା ମୁଁ ଯୀଶୁ ପବିତ୍ର ନାମରେ କରୁଛି। ବାପା, ତୁମେ ସମ୍ଭାଳ ପ୍ରଭୁ, ତୁମେ ଆଶୀର୍ବାଦ କର ପ୍ରାର୍ଥନା କରୁଛି। ହେ ଈଶ୍ୱର ପ୍ରଭୁ, ହେ ତ୍ରାଣକର୍ତ୍ତା, ହେ ଉଦ୍ଧାରକର୍ତ୍ତା ପରମେଶ୍ୱର, ହେ ମୁକ୍ତିଦାତା ପରମେଶ୍ୱର ପ୍ରଭୁ, ତୁମେ ଦୟା କର। ମୋ ଜୀବନକୁ, ମୋ ଭୁଲ ଗୁଡ଼ାକୁ ତୁମେ କ୍ଷମା କର ପ୍ରାର୍ଥନା କରୁଛି। ତୁମ ସମ୍ମୁଖରେ ମୁଁ ଆସୁଅଛି ଅପା, ତୁମ ନିକଟରେ ମୁଁ ସ୍ୱୀକାର କରୁଛି ଅପା। ପବିତ୍ର ପରମେଶ୍ୱର, ମୋ ଜୀବନର ପାପ ଅଧର୍ମ ସବୁ ତୁମେ କ୍ଷମା କର ପ୍ରଭୁ ଯୀଶୁ, ତୁମେ ରକ୍ଷା କର ପ୍ରାର୍ଥନା କରୁଛି। ମୋ ପ୍ରଭୁ ଯୀଶୁ ରାଜା, ମୋତେ ଦୟା କର। ତୁମ ପବିତ୍ରତା, ତୁମରି ସତ୍ୟତା ମୋତେ ଢାଳି ଦିଅ ପରମେଶ୍ୱର ପ୍ରଭୁ। ତୁମ ବିନା ଜଗତର ନାହିଁ ପ୍ରଭୁ, ତୁମ ଛଡ଼ା ପୃଥିବୀରେ କେହି ନାହିଁ ପ୍ରଭୁ ଯୀଶୁ। ପ୍ରଭୁ, ତୁମେ ହିଁ ଆମ ପାପ କ୍ଷମାକାରୀ, ଆମ ପାପ ଓ ମୋଚନକାରୀ ପ୍ରଭୁ ତୁମେ ହିଁ, ଆଉ ତୁମ ବିନା ଆଉ କେହି ନାହିଁ ପ୍ରଭୁ ଯୀଶୁ ରାଜା। ତୁମେ ସାହାଯ୍ୟ କର ପ୍ରଭୁ, ସବୁ ପାପକୁ ତୁମେ କ୍ଷମା କର ପ୍ରଭୁ, ଆମ ସବୁକୁ ତୁମେ ଆଶୀର୍ବାଦ କର ପ୍ରାର୍ଥନା କରୁଛି। ହେ ଈଶ୍ୱର ପ୍ରଭୁ, ହେ ତ୍ରାଣକର୍ତ୍ତା, ହେ ଉଦ୍ଧାରକର୍ତ୍ତା ପରମେଶ୍ୱର, ହେ ସୃଷ୍ଟିକର୍ତ୍ତା ପରମେଶ୍ୱର, ହେ ନିର୍ମାଣକର୍ତ୍ତା ପରମେଶ୍ୱର, ତୁମେ ସାହାଯ୍ୟ କର ପ୍ରଭୁ। କ୍ଷମାକାରୀ, ଦୟାକାରୀ, ସୃଷ୍ଟିକର୍ତ୍ତା ପରମେଶ୍ୱର, ଏହି ପ୍ରାର୍ଥନା ତୁମ ହସ୍ତରେ ମୁଁ ସମର୍ପିତ କରୁଛି। ତୁମ ପାଦ ତଳେ ମୁଁ ରଖିଅଛି ଅପା, ତୁମେ ସମ୍ଭାଳ ପ୍ରଭୁ। ମୋତେ ସମ୍ପୂର୍ଣ୍ଣ ପାପ କ୍ଷମା କରି ମୋତେ ରକ୍ଷା କର ଅପା। ଏହି ପ୍ରାର୍ଥନା ପ୍ରଭୁ ତୁମ ହସ୍ତରେ ସମର୍ପିତ କରି ପବିତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ମାଗୁଛି ରାଜା, ଆମେନ୍।